ବଂଶପଦ ଯେଉ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ବହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନେ ଦେଖିବ, ବନ୍ଧ୍ୟାତିରି ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ସୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ, କଂସଡରେ ଗୋପପୁର ଯିବେ ଭଗବାନ। ମଥୁରାକୁ ଆସି କଂସ ମାମୁକୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପ ହେଲୁ ରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥୀ, ସେତେବେଳେ ହୋଇଥିଲା ବାପ ଦରାତ୍ରି। ଚାରିଦିଗ ମେଘ ଘଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ। ଘନ ଘନ ବର୍ଷା କରି ମାରଇ ବିଜୁଳି, ସେହି ସମୟରେ ଜନ୍ମ ହେଲୁ ବନମାଳି। ଫୁଲ ଫଳ ହୋଇ ବାପ ଭୂମିରେ ପଡ଼ିଲୁ, ଭାଗ୍ୟ ଥିବାରୁ ରେ ବଳା ନେତ୍ରେ ଦେଖାଦେଲୁ। ଏଡ଼େ ସୁଖ ଭାବି ନୀଳା ଭାଙ୍ଗିଲା ବିଧାତା, ମରିଗଲେ ପାସରିବି ଜନ୍ମ କାଳ କଥା। ଜନ୍ମ କାଳ କଥା ବାପ ମୋର ମନେ ପଡ଼ୁଛି, କୁରାଳ ନିଆଁ ପରାଏ ମୋ ଗର୍ଭ ଜଳୁଛି। ଯାହାର ଗୃହରେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ। କର୍ମେ ଥିବା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମୋତେ। ଚାରି ହାତ ଗୋଡ଼ ଥାପି ଚାଲୁରେ କହ୍ନାଇ, ପାଟିରେ ଗୋରସ ଧାର ଥିପି ପଡ଼ୁଥାଇ।